ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କଳିଯୁଗର କୁମ୍ଭକର୍ଣ୍ଣ ବର୍ଷକୁ ଶୁଅନ୍ତି 365 ଦିନରୁ 300 ଦିନ। ରାମାୟଣରେ ରାବଣର ସାନ ଭାଇ କୁମ୍ଭକର୍ଣ୍ଣଙ୍କ ବିଷୟରେ ଉଲ୍ଲେଖ ରହିଛି। ସେ ବର୍ଷରେ 6 ମାସ ଖାଉଥିଲା ବେଳେ 6 ମାସ ଶୋଇଥାନ୍ତି। କିନ୍ତୁ ଏବେ ଏଭଳି ଏକ ଲୋକ ଚର୍ଚ୍ଚାରେ ଅଛନ୍ତି ଯିଏ ବର୍ଷର 365 ଦିନରୁ 300 ଦିନ ଶୋଇଥାନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଦେଖିକି ବାସ୍ତବ ଜୀବନର କୁମ୍ଭକର୍ଣ୍ଣ ବୋଲି କହୁଛନ୍ତି। ବ୍ୟକ୍ତି ଜଣକ ହେଲେ ନୌଗଡ଼ ଜିଲ୍ଲା ଭଦୁଆ ଗ୍ରାମର 42 ବର୍ଷୀୟ ପୁରଖରାମ। ସେ 23 ବର୍ଷରୁ ଆକ୍ସିସ୍ ହାଇପରସୋମିନିଆ ନାମକ ଏକ ବିରଳ ରୋଗରେ ପୀଡ଼ିତ। ସାଧାରଣତଃ ଲୋକଙ୍କୁ ଦିନକୁ 6ରୁ 8 ଘଣ୍ଟା ଶୋଇବାକୁ ପରାମର୍ଶ ଦିଆଯାଉଥିଲା ବେଳେ ପୁରଖରାମ 25 ଦିନ ଲଗାତାର ଭାବରେ ଶୋଇଥାନ୍ତି। ଏହି କାରଣରୁ ସେ ମାସକୁ 5 ଦିନ ହିଁ ନିଜ ଦୋକାନ ଚଳାଇ ପାରିଥାନ୍ତି। ପ୍ରାରମ୍ଭିକ ଦିନରେ ଏହି ସମସ୍ୟା ଦେଖାଦେଲା ବେଳେ ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଯେତେବେଳେ ସେ ଦିନକୁ 15 ଘଣ୍ଟା ଶୋଉଥିଲେ, ଧୀରେ ଧୀରେ ଶୋଇବାର ଅବଧି କିଛି ଘଣ୍ଟା ବଢ଼ିଥିଲା, ପରେ ଅନେକ ଦିନକୁ ବୃଦ୍ଧି ପାଇଥିଲା। ତେବେ ତାଙ୍କର ଲକ୍ଷଣ ଏତେ ଖରାପ ହେଲା ଯେ ଏବେ ସେ ଥରେ ଶୋଇଲେ 20ରୁ 25 ଦିନ ଶୋଇଯାଇଥାନ୍ତି। ପୁରଖରାମଙ୍କର ପରିବାର ସଦସ୍ୟ ତାଙ୍କୁ ଶୋଇବା ସମୟରେ ଖାଇବାକୁ ଦିଅନ୍ତି ଓ ଗାଧୋଇ ଦିଅନ୍ତି। ବେଳେବେଳେ ସେ କାମ କରୁଥିବା ସମୟରେ ମଧ୍ୟ ଶୋଇପଡ଼ନ୍ତି। ଚିକିତ୍ସା ଅତ୍ୟଧିକ ନିଦ୍ରା ସତ୍ତ୍ୱେ ତାଙ୍କ ଶରୀର ଅଧିକାଂଶ ସମୟ କ୍ଳାନ୍ତ ରହିଥାଏ। କାମ କରିବାକୁ ଇଚ୍ଛା ନଥାଏ, ହେଲେ ସେ ଶୀଘ୍ର ସୁସ୍ଥ ହୋଇ ପୂର୍ବଭଳି ସାଧାରଣ ଜୀବନଯାପନ କରିବେ ବୋଲି ସ୍ତ୍ରୀ ତାଙ୍କର ଲକ୍ଷ୍ମୀ ଦେବୀ ଓ ମା କାବେରୀ ଦେବୀ ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ସିଏ ଜାଣିଶୁଣି ଶୋଇନାହାନ୍ତି, ସିଏ ଏକ ରୋଗରେ ପୀଡ଼ିତ ଅଛନ୍ତି ଯେଉଁଥିପାଇଁ ତାଙ୍କୁ ବହୁତ ୱିକ୍ ଲାଗୁଛି। ସେ ଯେଉଁଥିପାଇଁ ହିଁ ସେମାନେ ଯେଉଁଥିପାଇଁ ହିଁ ବ୍ୟକ୍ତି ଜଣକ ଶୋଇପଡ଼ିଥାନ୍ତି, ଯେତେବେଳେ ଶୋଇପଡ଼ିଥାନ୍ତି ପରିବାର ସଦସ୍ୟ କୁହନ୍ତି, ସେତେବେଳେ ତାଙ୍କୁ ଉଠେଇବା ବହୁତ କଷ୍ଟ ହୋଇପାରେ। ଫାଷ୍ଟ 15 ଘଣ୍ଟା ଶୋଉଥିଲେ, ତାପରେ ଧୀରେ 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 ବଢ଼ିଯାଏ, ବର୍ତ୍ତମାନ ସେ 20ରୁ 25 ଦିନ ଶୋଇଯାଉଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ବହୁତ ମାନେ ଆପଣମାନଙ୍କୁ ମଜାକ, ବାସ୍ତବ ଜୀବନରେ ଆମେ କ'ଣ କୁମ୍ଭକର୍ଣ୍ଣ କହିଥାଉ, କିନ୍ତୁ ପ୍ରକୃତରେ ସିଏ ହିଁ ଦଶା ଭୋଗୁଛନ୍ତି। ତାଙ୍କର ରୋଗରେ ସେ ପୀଡ଼ିତ ଅଛନ୍ତି, ତାଙ୍କ ସ୍ତ୍ରୀ ବହୁତ ଦୁଃଖରେ ଅଛନ୍ତି, ତାଙ୍କ ମାଆ ମଧ୍ୟ ମନ ଦୁଃଖରେ ଅଛନ୍ତି। ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଜଲ୍ଦି ଯେଉଁ ପୁରଖରାମ ଜଲ୍ଦି ଭଲ ହୋଇଯିବ ଆଉ ନର୍ମାଲ ଦିନକୁ ହିଁ ସେ ଫେରି ଆସିବେ। ଆମେ ବି ଆଶା କରୁଛୁ ବହୁତ ଶୀଘ୍ର ସେ ଭଲ ହୋଇଯାଆନ୍ତୁ। ରହୁଛି, ନମସ୍କାର।